Back to my channel. ଆଜିର ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ମର୍ଣ୍ଣିଂକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଜଣେ ନୂଆ ଅତିଥି ବି ଆସିବାର ଅଛନ୍ତି। ସେଥିପାଇଁ ଆଜିର ସକାଳଟା ଆମକୁ ଆଜି ପୁରା ନୂଆ ନୂଆ ଲାଗୁଛି। ଦେଖନ୍ତୁ, ଚାରିଆଡ଼ କେତେ ସୁନ୍ଦର ଲାଗୁଛି। ଅବଶ୍ୟ ଯଦି ସୁନ୍ଦର ନ ଲାଗୁଥିବ, କିନ୍ତୁ ମୋତେ ହିଁ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ମୌସମ ତ ବହୁତ ବଢ଼ିଆ ଲାଗୁଛି। ତାପରେ ଏବେ ଆମେ ଯିବା, ଦେଖିବା କ'ଣ ଆଉ ସମସ୍ତେ କେମିତି କ'ଣ ଅଛନ୍ତି। ଦେଖନ୍ତୁ, ବଗିଚାରେ ଫୁଲ ବି ଫୁଟିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏମାନେ ବି ବହୁତ ଖୁସି ଅଛନ୍ତି ସେଇ ନୂଆ ଅତିଥିଙ୍କୁ ମିଟ୍ କରିବା ପାଇଁ। ଏମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଏମାନଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଏମାନେ ବହୁତ ଖୁସି ବି ଅଛନ୍ତି ଆଜି। ଓକେ, ଏବେ ଚାଲନ୍ତୁ ଆମେ ଯିବା, ଆମର ପ୍ରୋଗ୍ରାମ୍ ସବୁ ଷ୍ଟାର୍ଟ କରିଦେବା, କାରଣ ଆଜିର ରୋଷେଇରେ ବହୁତ ସାରା ଆଇଟମ୍ ହେବାର ଅଛି। ଆମେ ଆଉ ଏଠି ଟାଇମ୍ ୱେଷ୍ଟ ନ କରି ତାଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିନେବା। ଫାଇନାଲି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସ୍ପେଶାଲ୍ ଗେଷ୍ଟ ହେଉଛନ୍ତି ମୋ ନାନୀ ଆଉ ଭାଇନା। ସିଏ ସ୍ପେଶାଲ୍ ଗେଷ୍ଟ ଅଛନ୍ତି, ଯେହେତୁ ଯେଉଁ ପୂର୍ଣ୍ଣମୀ ଡାକରାରେ ଆସନ୍ତି, ସେମାନେ ହିଁ ଡାକରାରେ ଆସିଥିଲେ। ଆଉ ତା ସହିତ ମୋ ଜଲ୍ଲାନ ଆସିଛି ଆଉ ପାପୁ ଆସିଛି। ଆମେ ଏବେ ଏମାନଙ୍କୁ ଟିକେ ଛାଡ଼ି ଦେଇକି ସେ ଦୁଇ ଜଣଙ୍କୁ ଟିକେ welcome କରିନେବା। ଯେହେତୁ ଏ ଦୁଇ ଜଣ ନୂଆ ଅତିଥି, ସେମାନଙ୍କୁ ଆମେ welcome କଲୁ। ମୋ ନାନା ତାଙ୍କର ପାଦ ବି ଧୋଇଦେଲା। ପାଦ ଧୋଇବାଟା ଭଲସେ ସୁଟିଂ ହେଇପାରିନି, କିନ୍ତୁ ସେ ଧୋଉଛି। ତାକୁ ଟିକେ ହେଲ୍ପ କରିବା ପାଇଁ ମୁଁ ପୂଜା ଥାଳି ବି ନେଇ ଆସିଛି। ତା ସହିତ ଦୀପ ବି ଲାଗିଛି, ଫୁଲ ଅଛି, ଚନ୍ଦନ ଅଛି ଆଉ ତା ସହିତ ଅରୁଆ ଚାଉଳ ଆଉ ଦୀପ ବି ମଧ୍ୟ ଅଛି। ଏବେ ସେମାନଙ୍କୁ welcome କରୁଛୁ। ତା ସହିତ ସିଲାନଙ୍କୁ କରିବାକୁ ଥିଲା। ସିଲାନ ଯେହେତୁ ଏପଟକୁ ଟିକେ ଜଷ୍ଟ ପଳେଇ ଆସିଥିଲେ, ସେଥିପାଇଁ ତାଙ୍କୁ ପୁଣି ଥରେ ଫ୍ରଣ୍ଟକୁ ନେଇକି welcome କରିବାକୁ ପଡ଼ିଲା। ଏବେ ସେମାନଙ୍କୁ ପରମିସନ୍ ମିଳିଗଲା ପୁରା ଏଣ୍ଟ୍ରି କରିବା ପାଇଁ। ସେଇ ମୌକାରେ ମୁଁ ବି ଟିକେ ସେମାନଙ୍କୁ ପୂଜା କରିଦେଲି। ଫୁଲ, ଅରୁଆ ଚାଉଳ ଆଉ ଦୁବ ଦେଇକି ଟିକେ ଦୀପ ବୁଲେଇ ବି ମଧ୍ୟ ଦେଲି ତାଙ୍କୁ। ତାପରେ welcome ବି କରିଦେଲି। ସେମାନେ ତାପରେ ଏବେ ଏଣ୍ଟ୍ରି କଲେ। ଏବେ ମମି ଆସିକି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଲେ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଥିଲା, ମୁଁ କିନ୍ତୁ ମନା କରିଥିଲି, ଫିର୍ ବି ମୋତେ ବି ମିଳିଲା। ଏମାନେ ସମସ୍ତେ ଏନ୍ଜୟ କରୁଥିଲେ। ମୁଁ ଜମା ବି ରାଜି ନଥିଲି ପିଇବା ପାଇଁ, ଫିର୍ ବି ମୋତେ ଦିଆଯାଇଥିଲା। ସେଥିପାଇଁ ଦେଖନ୍ତୁ, ଏପଟେ ମୋ ନାନା ଖାଲି ସିଲାନାଙ୍କର ପିଇ ଚାଲିଛି। ଯେହେତୁ ସୁଟିଂ ହେଉଛି, ସେ ପିଇ ପାରୁନି, କାରଣ ଭିଡ଼ିଓକୁ ସେ ବହୁତ ଡରେ। ଆଉ ଭାଇନା ବି ଏପଟେ ହାଏ କରିସାରିଲେଣି। ସେପଟେ ମୋ ନାନା ୱେଟ୍ କରିଛି, କେତେବେଳେ ଗୋଟେ କ୍ୟାମେରା ଅଫ୍ ହେଇଯିବ ଆଉ ସେ ଟିକେ ନାକୁ ଯାଇକି ପିଇଦେବ ପୁଣି ଥରେ। ଆଉ ବହୁତ ହଇରାଣ କରିଛି। ଘରେ କ'ଣ କିଛି ଗୋଟେ ରୁଲ୍ ଥିଲା କି ପାନ ଦେଇକି ପ୍ରଣାମ କରିବେ। ସେସବୁ ସରିଲା ପରେ ଗୋଟେ ଫଟୋ ସୁଟ୍ ହେଲା। ତା ସହିତ ଆମର ଖାଇବା ବି ରେଡ଼ି ହେଇସାରିଛି ଆଉ ଖାଇବା ବି ମଧ୍ୟ ମମି ପ୍ରିପେୟାର କରିସାରିଛନ୍ତି, ବାଢ଼ି ବି ସାରିଛନ୍ତି। ଆମେ ସମସ୍ତେ ଆସି ବସିଗଲାଣୁ। ଲାଷ୍ଟ ଭାଇନାଙ୍କୁ ବି ଡକା ହେଲା। ଆମ ପାଇଁ, ସମସ୍ତଙ୍କ ପାଇଁ ବଢ଼ା ସରିଛି। ଆମେ ଏବେ ସମସ୍ତେ ଯିଏ ଯାହା ପ୍ଲେଟ୍ରେ ବସି ପଡ଼ିବୁ। ଭାଇନାଙ୍କୁ ବି ବସିବା ପାଇଁ ବହୁତ ରିକ୍ୱେଷ୍ଟ ବି କରାଯାଇଛି। ଏପଟେ ଆମେ ସମସ୍ତେ କହୁଛୁ ଆଉ ଲୁସିନାନା ବି କହୁଛି। ଆଉ ଏଇଟା ଯେଉଁ ଅଛି ଚିପ୍ସ, ଏଇଟା ଦେଖିକି ସିଲାନା ବହୁତ ଖୁସି ହେଇଗଲେ। ତାଙ୍କ ପାଇଁ ସ୍ପେଶିଆଲି ଆସିଥିଲା କପୁଲମାନଙ୍କ ଚିପ୍ସ, ହାର୍ଟ ଚିପ୍ସ। ଏଥିରେ ବି ଗୋଟେ ଫଟୋ ବି ତାଙ୍କର ସୁଟ୍ ହେଇଥିଲା। ବହୁତ ସୁନ୍ଦର ହେଇଛି ସେ ଫଟୋଟା। ଆଉ ଫାଇନାଲି ଏମାନେ ବହୁତ ସୁନ୍ଦର ହିଁ ଲାଗୁଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ହିଁ ହେଇଥିଲେ। କେଉଁଠି ଥିଲେ କେଜାଣି, ଆମେ ବି ସେଇଟା ଜାଣିପାରୁନୁ। କିନ୍ତୁ ଭାଇନା କହୁଥିଲେ କୁଆଡ଼େ ସେ ଏଇ ପୃଥିବୀ ପୃଷ୍ଠରେ ହିଁ ଥିଲେ। ହଉ, ଠିକ୍ ଅଛି, କିନ୍ତୁ ଆମେ ଖୋଜି ଖୋଜି ପାଉନଥିଲୁ। ସେଥିପାଇଁ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା, କିନ୍ତୁ ଆମେ ବି ଆମର ଟିକେ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ରହିଲୁ। ଯେହେତୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଥିଲେ ନାନୀ ଆଉ ଭାଇନାଙ୍କୁ, ଆମେ କିନ୍ତୁ ଟିକେ ଆମ ଆଡ଼କୁ ଦୃଷ୍ଟି ଦେବା ପାଇଁ ଆମେ ଟିକେ ଆମର ସୁଟିଂ କାର୍ଯ୍ୟ ଚଲେଇଲୁ। ତାପରେ ଆମେ କିଛି ସୁଟିଂ ମଧ୍ୟ କରିନେବା ଭାଇନା ଆଉ ନାନୀଙ୍କର। ଲୁସିନା ଏଠି ଭାବୁଛି, ମୋତେ କାହିଁ ଏଠି କେହି ଖୁଆଉନାହାନ୍ତି। ସେ ଟିକେ ବୋଧେ ଜେଲସ୍ ଫିଲ୍ କରୁଛି ପଛଆଡ଼େ ରହିକି। ଖୁସି ଆଉ ଦେଇ କହିଦେଲାରୁ ହସିଦେଲା, କ'ଣ ପାଇଁ ଚାଲି କେଜାଣି, କ'ଣ ଭାବିଲା ହସିଦେଲା। ତାପରେ ତାକୁ ଯେହେତୁ କେହି ଖୁଆଇଲେନି, ସେ ତାର ଆପେ ଆପେ ଖାଇ ଚାଲିଲା। ଫାଇନାଲି ସେ ଦେଖିଲା ମୋତେ ତ କେହି ଖୁଆଇବେନି, ସେଥିପାଇଁ ଦେଖିଲା ଇନଭେଷ୍ଟ କଲେ ରିଟର୍ନ ମିଳିବ। ସେଥିପାଇଁ ସେ ଭାଇନାଙ୍କୁ ଖୁଆଇବାକୁ ଦେଇକି ଇନଭେଷ୍ଟ କଲା। ଏବେ ଗୋଟେ ଏବେ ନିହାତି ଭାବରେ ତାକୁ କିଛି ରିଟର୍ନ ହିଁ ମିଳିବ। ଦେଖନ୍ତୁ, ରିଟର୍ନ ମିଳିବାର ଚାନ୍ସ ହଁ ଅଛି, ହେଇଗଲା, ରିଟର୍ନ ବି ତାକୁ ମିଳିଗଲା। ସେ ବି ବହୁତ ଟିକେ ଖୁସି ହେଇଗଲା। ଯେହେତୁ ଆମର କାର୍ତ୍ତିକ ମାସ ଏଣ୍ଟ୍ରି ହେଇସାରିଛି, ସେ ଆମର କାର୍ତ୍ତିକ ମାସ ଏଣ୍ଟ୍ରି ହେଇସାରିଛି, ସେଥିପାଇଁ ସବୁ ସାଧା ଉପରେ ଆଇଟମ୍ ହିଁ ହେଇଥିଲା। ସେଥିପାଇଁ ସ୍ପେଶାଲ ଖିରି ଲାଷ୍ଟକୁ ହିଁ ରଖିଥିଲେ। ଏବେ ଆମର ରେଷ୍ଟ ଟାଇମ୍ ବି ଆସିକି ପହଞ୍ଚି ଯାଇଛି। ଆମେ ସମସ୍ତେ ରେଷ୍ଟ ନେଉଛୁ। ତା ସହିତ ମୁଁ ବି ଟିକେ ସୁଟିଂରେ ବ୍ୟସ୍ତ ରହିଛି। ସେମାନେ ବି ଟିକେ ଶୋଇବା ପାଇଁ ଚାହିଁଛନ୍ତି, କିନ୍ତୁ ତାଙ୍କର ଟାଇମ୍ ବି ହେଇଗଲାଣି, ବିଦାୟର ଟାଇମ୍। ଯେହେତୁ ବହୁତ ସନ୍ଧ୍ୟା ହେଇ ଆସିଲାଣି, ସେମାନେ ଏବେ ବାହାରିଲେଣି, ଠାକୁରଙ୍କ ଘରେ ପ୍ରଣାମ କରିକି ଯିବେ। ପ୍ରଣାମ ବି ସେମାନଙ୍କର ଅଲରେଡ଼ି ସରିଲାଣି। ଏବେ ବିଦାୟର ସମୟ, ବହୁତ ଏଇଟା କଷ୍ଟ। ଆମେ ବି ଚାହୁଁନୁ ସେମାନେ ବିଦାୟ ନିଅନ୍ତୁ, କିନ୍ତୁ ଯେହେତୁ ସେମାନେ ବୁଲିବା ପାଇଁ ଆସିଛନ୍ତି, ବିଦାୟ ତ ନେବାକୁ ନିଶ୍ଚୟ ପଡ଼ିବ। ଆଉ ଆମେ ଆଶା କରୁଛୁ ସେ ପୁଣି ଥରେ ସେମାନେ ଆସିବେ ଆଉ ଆମ ସହିତ ମିଶିବେ। ଆମକୁ ବି ବହୁତ ଖୁସି ଲାଗିଲା। ଆଜିର ଦିନକୁ ଆମେ କେବେ ବି ଭୁଲି ପାରିବୁନି। କେତେବେଳେ ସବୁ ଟାଇମ୍ ଗୁଡ଼ାକ ପଳେଇଲା, କିଛି ବି ଜଣାପଡ଼ିଲାନି। ଆଉ ନାନା ଭାଇ ଯଦି ମୋ ଭିଡ଼ିଓ ବି ଦେଖୁଥାନ୍ତି, ତାହେଲେ ମୁଁ ଭିଡ଼ିଓ ମାଧ୍ୟମରେ ବି ରିକ୍ୱେଷ୍ଟ କରିବି, ଆପଣଙ୍କର ପାଦ ଆଉ ଥରେ ନିଶ୍ଚୟ ପଡ଼ୁ ଆଉ ଆମେ ବି ନିଜକୁ ବହୁତ ଧନ୍ୟ ମନେ କରିବୁ। ଏଇ ପିଲାଟା ବାରମ୍ବାର ଖାଲି କହୁଥିଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ସେମାନେ ସବସ୍କ୍ରାଇବ୍ କରିବେ, ତୁ ବି ଏତେ ବ୍ୟସ୍ତ ହେଇଯାନା। ଅବଭିୟସଲି ଭିଡ଼ିଓ ଦେଖିଲେ ହିଁ ସବସ୍କ୍ରାଇବ୍ କରିବେ। ଏବେ ପ୍ରଥମେ ଆମର ଭାଇନା ଆସିଗଲେ, ତାଙ୍କ ପଛରେ ବାବା, ଆଉ ଇଏ ବାଟରେ ୱେଟ୍ କରିଛି ମୋ ଭଉଣୀ। ଭାଇନା ଟିକେ ସାଇଡ଼୍ ହେଇକି ବାବାଙ୍କୁ ବି ଦେଇଦେଲେ ସାଇଡ଼୍ କି ବାବା ଆଗରେ ହିଁ ଯାଆନ୍ତୁ। ଏବେ ଆମର ଜଲାନା ବି ସେ ରେଡ଼ି ହେଇକି ଆଗ ହିଁ ଆସି ଠିଆ ହେଇଛି, କେମିତିକା ମୁଁ ଯିବି। ଯେହେତୁ ଯିଏ ଯାହା ଘରକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସେମାନେ ସବୁ ରେଡ଼ି ହେଇକି ପଳେଇ ଆସୁଛନ୍ତି କି ଆମେ ଘରକୁ ଯିବାକୁ ରେଡ଼ି ହେଇଗଲୁ। କିନ୍ତୁ ଆମକୁ କଷ୍ଟ ଲାଗୁଛି କି ସେମାନେ ଆମ ଘର ଛାଡ଼ିକି ପଳାଉଛନ୍ତି। ଆମେ ଦେଖିବା, ୱେଟ୍ କରିବା ସମସ୍ତେ ଆଉ କେବେ ଆସିବେ, ପୁଣି ସେମାନଙ୍କ ପାଦ ପଡ଼ିବ। ଆଉ ମୋର ତ ଜମା ବି ଇଚ୍ଛା ହେଉନି କି ଜଲାନା ମୋତେ ଛାଡ଼ିକି ଯାଉ ବୋଲି, କିନ୍ତୁ ସିଏ ପୁରାପୁରି ଯିବା ପାଇଁ ପୁରା ରେଡ଼ି ହେଇସାରିଲାଣି। ଆଉ ଦେଖନ୍ତୁ, ଇଏ ଗୋଟେ ଚଷମା ଲଗେଇକି ଗୋଟେ ହିରୋଙ୍କ ଭଳିଆ ପଛରେ ଠିଆ ହେଇଛି, କାହିଁକିନା ଇଏ ଗାଡ଼ି ଚଲେଇବ। ଏମିତି ଆଖିରେ କିଛି ଧୂଳି ମଳି ନ ପଡ଼ିବ, ସେଥିପାଇଁ ସେ ଗୋଟେ ପ୍ରୋଟେକ୍ସନ୍ ବି ମଧ୍ୟ ଦେଇଦେଇଛି ଚଷମା ପିନ୍ଧିକି। ତା ସହିତ ତାଙ୍କର ଯାନ ବି ମଧ୍ୟ ବାହାରି ଗଲାଣି। ଏବେ ବିଦାୟର ଟାଇମ୍, ବହୁତ କଷ୍ଟ। ଆମକୁ ବି ଇଚ୍ଛା ହେଉନଥାଏ କି ସେମାନେ ଯାଆନ୍ତୁ। ଏବେ ଗୋଟେ ଦୁର୍ଘଟଣା ବି ମଧ୍ୟ ଘଟିଗଲା। ଏଇ ଦୁର୍ଘଟଣା ପରଠାରୁ ମମି ଡିସାଇଡ଼୍ କଲେ କି ଆମର ଏଇ ଯେଉଁଟା ଅଛି ଲାଗିଛି ଡୋର୍ ପାଖରେ, ସେଇଟା ଟିକେ ଉଞ୍ଚା କରାଯିବ। ଯେହେତୁ ଭାଇଙ୍କର ମୁଣ୍ଡ ଟିକେ ମାଡ଼ ହେଇଗଲା, ଆଉ ଯେମିତି ଆଉ କାହାର ମୁଣ୍ଡ ନ ମାଡ଼ ହୁଏ, ସେଥିପାଇଁ ମମି କିଛି ଗୋଟେ ଷ୍ଟେପ୍ ନେବେ ବୋଲି ବାବାଙ୍କୁ ଜଣାଇବେ ବୋଲି କହିଛନ୍ତି। ସେ ବି ନିଶ୍ଚୟ ଜଣାଇବେ ଆଉ ଆମେ ବି ଆଶା କରୁଛୁ ମମି ନିହାତି ଭାବରେ ଏ କାର୍ଯ୍ୟରେ ସଫଳ ହେବେ, କାରଣ ନେକ୍ସଟ ଟାଇମ୍ ଭାଇ ଆସିଲା ବେଳକୁ ଯେମିତି ତାଙ୍କର ମୁଣ୍ଡ ନ ବାଜିବ। ଆଉ ଭାଇଙ୍କର ଗାଡ଼ି ବି ଆମ ହାପି ବାହାର କରିସାରିଛି। ଭାଇ ବି ରେଡ଼ି ହେଇସାରିଲେଣି, ଗାଡ଼ିରେ ବସି ସାରିଲେଣି, ଆଉ ସିଲାନାକୁ ବି ଡାକି ପାରିଲେଣି, ସେ ବି ବସିବା ପାଇଁ ଗଲାଣି। ହଉ, ଆମେ ବି ଟିକେ ସେମାନଙ୍କର ପାଦ ଧୂଳି ନେଇଯାଇଥିବା। ଦେଖାଯାଉ ଆଉ କେବେ ଆସୁଛନ୍ତି, ପୁଣି ତାଙ୍କ ପାଦ ଧୂଳି ମିଳୁଛି। ତାପରେ ସେମାନଙ୍କ ନଜର ଯାଇ ପଡ଼ିଗଲା ଆମ ତତ ମାଆଙ୍କ ଉପରେ, ଯିଏକି ଆମ ଘର ପାଖରେ ଜଣେ ମା। ସିଏ ସୁଖରେ ଦୁଃଖରେ ସମସ୍ତଙ୍କ ପାଖରେ ଠିଆ ହୁଅନ୍ତି ଆଉ ସମସ୍ତଙ୍କୁ ଆଶୀର୍ବାଦ ବି ମଧ୍ୟ ଦିଅନ୍ତି। ଯେହେତୁ ସେ ଆସିଲା ବେଳେ ବି ତତମାଙ୍କ ଠାରୁ ଆଶୀର୍ବାଦ ନେଇଥିଲେ, ସେଥିପାଇଁ ଯିବା ଟାଇମ୍ରେ ଯେହେତୁ ତାଙ୍କ ନଜରଟା ପଡ଼ିଯାଇଛି, ସେଥିପାଇଁ ତାଙ୍କୁ ଓହ୍ଲେଇକି ଯିବାକୁ ପଡ଼ିଲା। ନିହାତି ଭାବରେ ଯିବାଟା ଥିଲା, ଯେହେତୁ ସେ ତାଙ୍କ ଆଶୀର୍ବାଦଟା ଆମ ପାଇଁ ନିହାତି ଦରକାର, ସେଥିପାଇଁ ସେ ଓହ୍ଲେଇକି ଗଲେ। ଯେହେତୁ ତାଙ୍କୁ 15ରୁ 20 କିଲୋମିଟର ବାଟ ଯିବାର ଅଛି, ସେଥିପାଇଁ ସେମାନେ ସବୁ ଫଟାଫଟ ବାହାରି ଗଲେ। ମମି ବି ଏଠି ସେମାନଙ୍କୁ କେୟାରଫୁଲି ଯିବା ପାଇଁ କହୁଛନ୍ତି। ଆଉ ମୁଁ ସୁଟିଂ କରିବା ଚକ୍କରରେ ଜଲାନା କେତେବେଳେ ସେପଟେ ଗାଡ଼ିରେ ବସି ସାରିଛି ଆଉ ମୁଁ ବି ଠିକ୍ସେ ଦେଖିନି। ଆଉ ବହୁତ ମିସ୍ କରୁଛୁ, ଇଚ୍ଛା ତ ନାହିଁ ସେମାନଙ୍କୁ ଛାଡ଼ିବା ପାଇଁ। ତାଙ୍କ ଗାଡ଼ି ବି ଷ୍ଟାର୍ଟ ହେଇସାରିଲାଣି, ଷ୍ଟାର୍ଟ ମୋଡ଼୍ରେ ହିଁ ଅଛି। ଆଉ ଏପଟେ ସୁଟିଂ କରିବା ଚକ୍କରରେ ବି ମୋ ଜଲାନା କେତେବେଳେ ପଳେଇଲା, ମୁଁ ତାକୁ ଟିକେ ବି ଦେଖିପାରିଲିନି ଭଲସେ। ଆମର ଆଜିର ଦିନ ତ ଏମିତି କଟିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।